ପୁଣି ଆମ୍ବୁଲାନ୍ସର ଅବହେଳା ନେଲା ଜୀବନ। ଘର ବାରଣ୍ଡାରେ ପଡ଼ି ରହି ଆଖି ବୁଝିଲେ ରୋଗୀ। କରୋନା ଭୟରେ ରୋଗୀ ପାଖକୁ ଗଲେନି କେହି। ବ୍ରହ୍ମପୁର ପ୍ରହ୍ଲାଦନଗରରେ ହୃଦୟ ବିଦାରକ ଦୃଶ୍ୟ। ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର। ରୋଗୀ ଛଟପଟ ହେଉଥିଲା, ହେଲେ ମେଡିକାଲ ନେଲା ନାହିଁ ଆମ୍ବୁଲାନ୍ସ। ସେମିତି ଘର ବାରଣ୍ଡାରେ ପଡ଼ି ରହିଲା ରୋଗୀ। ଶେଷରେ ପରିବାର ଲୋକଙ୍କ ଆଗରେ ଜୀବନ ହାରିଦେଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରହ୍ଲାଦନଗରର ଦ୍ୱିତୀୟ ଲେନ୍ରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଏବେ ଦେଖନ୍ତୁ ଏହି ଭିଡିଓ, କିପରି ରୋଗୀ ବଞ୍ଚିଥିଲା ଅବସ୍ଥାରେ ବାପାଙ୍କୁ ମେଡିକାଲ ନେବା ପାଇଁ କାକୁତି ମିନତି କରୁଛି କୁନି ପୁଅ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ଜଣକ କିଛି ଶୁଣିବା ପରିବର୍ତ୍ତେ ଯୁକ୍ତିତର୍କ କରୁଛନ୍ତି। ଗୋଟେ ଛୋଟ ପିଲାକୁ କୋଭିଡ ଗାଇଡଲାଇନ ପାଠ ପଢାଉଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। ଘର ବାରଣ୍ଡାରେ ପଡ଼ି ରହିଥିଲା ରୋଗୀ, ଆଉ ଘର ସାମ୍ନାରେ ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ହେଲେ ପରିବାର ଲୋକଙ୍କ ବାରମ୍ବାର ଗୁହାରି ପରେ ବି କରୋନା ଭୟରେ ରୋଗୀ ପାଖକୁ କେହି ଗଲେ ନାହିଁ କି ମେଡିକାଲ ନେଲେ ନାହିଁ। ଶେଷରେ ଆଖି ବୁଝିଦେଲେ ରୋଗୀ। ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆମ୍ବୁଲାନ୍ସ ଆସିଥିଲା, ବାପା ନେଲାନି, ବାପା ଦାଣ୍ଡରେ ଏକା ଏବେ ମରିଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବା, ଆଉ ଆମେ ନେବୁନୁ ବୋଲି କହିଲେ। 108 ଆସିଲା କହିଲେ, ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ଅନ୍ୟ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଲେ। ବାରମ୍ବାର ଆମ୍ବୁଲାନ୍ସ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। କଷ୍ଟରେ ଛଟପଟ ହୋଇ ଜୀବନ ହାରୁଛନ୍ତି ନିରୀହ ଲୋକ। ଏନେଇ ଗଣମାଧ୍ୟମରେ ଅନେକ ଖବର ମଧ୍ୟ ପ୍ରସାରିତ ହେଉଛି, ତଥାପି ରାଜ୍ୟ ସରକାରଙ୍କ ଚେତା ପଶୁନି। କ'ଣ କରୁଛି ସ୍ୱାସ୍ଥ୍ୟ ବିଭାଗ? ବାରମ୍ବାର ଚିତ୍ର ସାମ୍ନାକୁ ଆସିବା ପରେ ବି କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? କରୋନାର କେଉଁ ଗାଇଡଲାଇନ୍ ରହିଛି? ଜଣେ ରୋଗୀ ଛଟପଟ ହେଉଥିବ କିନ୍ତୁ ମହାମାରୀ ଭୟରେ ତାକୁ 108 ଆମ୍ବୁଲାନ୍ସ ମେଡିକାଲ ନେବେ ନାହିଁ। ଏବେ ଚିକିତ୍ସା ନ ପାଇ ରୋଗୀ ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ ରହିବ? ଗଞ୍ଜାମରୁ ପୀତାମ୍ବର ନାଗଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।